भाई तते किए कौ कहला ନାଇଁ ବୋଉ ଟିକେ ଘର କଥା ମନେ ପଡିଲା ମୁଁ ତ ପାଉନି ଭାଇ ଆମରି କୁଡା କୁ ଆଣିବୁ 5 ଟଙ୍କାର ବୋଉ ଭଲ ଟିକେ ପାଦ ବୁଡେଇଲେ ମୁଁ ପାଣି ପିଇଥାନ୍ତି। ଗାଈରୁ କାମ କରି ଘର ସାରା ଗୋବର ନେଇଛି ଚାଲ ଯା ମୋ ବୋଉ କହିଥିଲା ସିଏ କଣ ତୁ ଯୁଆଡେ ସିଏ କଣ ଯା ପାଦ ପାଣି ଆଉ ଦିନେ ଆଣିବୁନି ଆଜି ଆଇଲୁ କାଲି ଆଣିବୁନି ଯା ତୁ ପିଇ ଦେ ସେ ପାଣି। ହ୍ୟାଲୋ ନା ନା ଖାଇନି ତମେ? ହଁ ସମସ୍ତେ ଭଲ ଅଛନ୍ତି। ଛାଞ୍ଚୁଣ୍ଡା କିଏ ଛୁଆ ଧରିକି ଭାଙ୍ଗି ଦେଇଛନ୍ତି ଫୋନ କାଇଁ କାଟିଲୁ ଅଧା ଅଧା ବାବୁ ନା ହ୍ୟାଲୋ ଗାଉ ଖାଉଛି ତୁ ନବୁ ନା ମୁଁ ନାହିଁ ତାକୁ ଛାଡିକି ଆସିବି ଗୋଟେ ନୂଆ ବୋଟେ ତାକୁ ଛାଡିକି ଯାଇ ଫାର୍ସା ହଉଛି ସେ ନାହିଁ ଏଠି କଣ କରିବେ ଦେଖିବ ଆମର ହଁ ତାକୁ ନେଇକି ଯା ଚଞ୍ଚଳା ନାଇଁ ବୋଉ ମୁଁ ଆପଣଙ୍କ ପାଖରେ ରହିବି। ବସେଇଦେବି ଚଟକଣା ବାସ ଯିବୁ କଣ ତୁ ଯିବୁ ଯା ଫୋନ ନୂଆ ବୋଟା ଭାଙ୍ଗିବି କାଲି ପଠେଇଦେବି ତତେ ଗେଜିରାଟା ପଠେଇଦେବି। ହଁ ଗୁଟି ମୁଁ ବୋଉ କଥା କାହିଁ କହୁଛୁ ତା କଥା ନ କହିବା